ଏବଂ ହାତୀ। ଘନ ଜଙ୍ଗଲ ମଝିରେ ମୁନିର ଗୋଟିଏ ଛୋଟ ଘର ଥିଲା। ତୋତୁ ଶୁଆ ମୁନିର ସାଙ୍ଗ ଥିଲା। ମୁନି ତା ସହିତ ସବୁଦିନ କଥା ହେଉଥିଲା। ଦିନେ ମୁନି ତୋତୁକୁ କହିଲା, ମୁଁ କାଲିଠାରୁ ସ୍କୁଲକୁ ଯିବି। ତା ପରଦିନ ମୁନି ସ୍କୁଲରେ ଯାଇ ପହଞ୍ଚିଲା, କିନ୍ତୁ ସେ ପୁରା ଦିନ ତୋତୁ ବିଷୟରେ ହିଁ ଭାବୁଥିଲା। ସେ ଗଛ ଉପରେ ବସିଥିବା କାଉକୁ ତୋତୁ ବିଷୟରେ ପଚାରିଲା। କାଉ ହସିବାକୁ ଲାଗିଲା। ସେ କହିଲା, ପଛକୁ ବୁଲିକି ତ ଦେଖ। ସ୍କୁଲ ଯେବେ ଛୁଟି ହେଲା, ତୋତୁ ମୁନିକୁ ଦେଖା କରିବା ପାଇଁ ସେଠାକୁ ଆସିଥିଲା। ଦୁଇ ଜଣ ଘରକୁ ଯିବା ପାଇଁ ବାହାରିଲେ। ମୁନି ସିଢିରେ ଚଢୁଥିଲା, ତୋତୁ ଆଗେରେ ଆଗେରେ ଉଡୁଥିଲା। ସେତିକି ବେଳେ ତାଙ୍କୁ ଗୋଟିଏ ହାତୀ ଦେଖାଗଲା। ମୁନି ଓ ତୋତୁ ହାତୀକୁ ନିଜ ସାଙ୍ଗ କଲେ। ହାତୀ ମୁନିକୁ ନିଜ ପିଠି ଉପରେ ବସାଇଲା ଓ ତିନି ଜଣ ଘର ଆଡକୁ ଚାଲିଲେ। ଏବେ ସବୁଦିନ ସକାଳେ ହାତୀ ଓ ତୋତୁ ମୁନି ସହିତ ସ୍କୁଲ ଯାଉଛନ୍ତି। ସ୍କୁଲ ପରେ ତିନି ଜଣ ସାଙ୍ଗ ହୋଇ ଖେଳୁଛନ୍ତି।